କ୍ଷେତ୍ରଫଳ ଅନୁସାରେ ଭାରତ ହେଉଛି ବିଶ୍ୱର ସପ୍ତମ ବୃହତ୍ତମ ଦେଶ। ଆମର ଏହି ଦେଶରେ ବିଭିନ୍ନ ଧର୍ମର ଲୋକମାନେ ଏକାଠି ରୁହନ୍ତି। ଅନେକ ସ୍ଥାନରେ ଜିଲ୍ଲା ପରିବର୍ତ୍ତନ ହେବା ମାତ୍ରେ ଭାଷା ମଧ୍ୟ ବଦଳିଯାଏ। ଭାରତ ହେଉଛି ଏକମାତ୍ର ଦେଶ, ଯେଉଁଠାରେ ଅଧିକାଂଶ ଧର୍ମର ଲୋକ ବାସ କରନ୍ତି। ଏତେ ସଂଖ୍ୟକ ଧର୍ମ ଥାଇ ମଧ୍ୟ ଭାରତରେ ଏକତା ରହିଆସିଛି। ଭାରତର ବିଭିନ୍ନ କ୍ଷେତ୍ରରେ ବିବିଧତା ଦେଖିବାକୁ ମିଳିଥାଏ। କେତେକ ରାଜ୍ୟ ଧନୀ ଏବଂ କେତେକ ଗରିବ। କୌଣସି ସ୍ଥାନରେ ଅଧିକାଂଶ ଲୋକ କୃଷି ଉପରେ ଏବଂ ଅନ୍ୟ କେଉଁଠାରେ ଶିଳ୍ପ ଉପରେ ନିର୍ଭରଶୀଳ। ଆପଣଙ୍କୁ ଏଠି କହି ରଖୁଛୁ ଯେ ଗୋଟିଏ ରାଜ୍ୟ ଧନୀ କି ଗରିବ, ଏହା ତା'ର ଜିଡିପି ଅର୍ଥାତ୍ ଘରୋଇ ଉତ୍ପାଦର ଆଧାରରେ ସ୍ଥିର ହୁଏ। ଏଥିରୁ ଜଣାପଡ଼େ ଯେ ରାଜ୍ୟରେ କେତେ ବ୍ୟବସାୟ କରାଯାଉଛି। ତେବେ ଆସନ୍ତୁ ଜାଣିବା ଦେଶର 10ଟି ପ୍ରମୁଖ ଧନୀ ରାଜ୍ୟ ଏବଂ ସେମାନଙ୍କର ଅର୍ଥନୀତି। ନମ୍ବର 10, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଭାରତର କେନ୍ଦ୍ରୀୟ ଅଞ୍ଚଳରେ ଅବସ୍ଥିତ ଏବଂ ଏହାକୁ ସାଧାରଣତଃ ହାର୍ଟ ଅଫ୍ ଇଣ୍ଡିଆ କୁହାଯାଏ। କ୍ଷେତ୍ରଫଳ ଦୃଷ୍ଟିରୁ ଏହା ଭାରତର ଦ୍ୱିତୀୟ ବୃହତ୍ତମ ରାଜ୍ୟ ଅଟେ। ଭୋପାଳ ମଧ୍ୟପ୍ରଦେଶର ରାଜଧାନୀ ଏବଂ ଇନ୍ଦୋର ହେଉଛି ଏହାର ବୃହତ୍ତମ ସହର। ମଧ୍ୟପ୍ରଦେଶ ଏହି ତାଲିକାରେ 10ମ ସ୍ଥାନରେ ରହିଛି ଏବଂ ଏହାର ଜିଡିପି 9.17 ଲକ୍ଷ କୋଟି ଟଙ୍କା। ନମ୍ବର 9, ରାଜସ୍ଥାନ। ରାଜସ୍ଥାନ ଭାରତର ଉତ୍ତର ପଶ୍ଚିମରେ ଅବସ୍ଥିତ ଏବଂ ପର୍ଯ୍ୟଟନ ପାଇଁ ବେଶ ପ୍ରସିଦ୍ଧ। ଏହାର ପଶ୍ଚିମ ସୀମା ପାକିସ୍ତାନର ନିକଟବର୍ତ୍ତୀ। ଯାତ୍ରୀମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ହେଉଛି ଏଠାକାର ମହଲ, ଦୁର୍ଗ, ବିଶାଳତର ମରୁଭୂମି, ଦୁନିଆର ଅନ୍ୟତମ ପୁରାତନ ପର୍ବତ ଶୃଙ୍ଖଳା ଇତ୍ୟାଦି। କ୍ଷେତ୍ରଫଳ ଦୃଷ୍ଟିରୁ ଏହା ଭାରତର ବୃହତ୍ତମ ରାଜ୍ୟ ଭାବରେ ପରିଗଣିତ ହୁଏ। ଜୟପୁର ହେଉଛି ପ୍ରସିଦ୍ଧ ଗୋଲାପୀ ସହର ରାଜସ୍ଥାନର ରାଜଧାନୀ ଏବଂ ଜିଡିପି ଅନୁଯାୟୀ ଏହା 9 ସ୍ଥାନରେ ଅଛି। ଏହାର ଜିଡିପି ହେଉଛି 9.58 ଲକ୍ଷ କୋଟି ଟଙ୍କା। ନମ୍ବର 8, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଉଛି ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ଏବଂ ଦେଶର ଦକ୍ଷିଣ ପୂର୍ବ ଉପକୂଳରେ ଅବସ୍ଥିତ। ଏହାର ସରକାରୀ ଏବଂ ବହୁଚର୍ଚ୍ଚିତ ଭାଷା ହେଉଛି ତେଲୁଗୁ। ଅମରାବତୀ ହେଉଛି ଆନ୍ଧ୍ରପ୍ରଦେଶର ପ୍ରସ୍ତାବିତ ରାଜଧାନୀ। ଗୁଣ୍ଟୁର ଏବଂ ବିଜୟବାଡ଼ା ସହର ଏହାର ପ୍ରମୁଖ ସହର ଅଟେ। ନିକଟରେ ତେଲେଙ୍ଗାନା ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇଯାଇଛି। ଜିଡିପି ଅନୁଯାୟୀ ଏହା ଭାରତର ଅଷ୍ଟମ ଧନୀ ରାଜ୍ୟ ଅଟେ। ଏହାର ଜିଡିପି 9.71 ଲକ୍ଷ କୋଟି ଟଙ୍କା। ନମ୍ବର 7, ତେଲେଙ୍ଗାନା। ତେଲେଙ୍ଗାନା ଦକ୍ଷିଣ ଭାରତର ଏକ ନୂତନ ସୃଷ୍ଟି ହୋଇଥିବା ରାଜ୍ୟ ଏବଂ ଆନ୍ଧ୍ରପ୍ରଦେଶର ବିଭାଜନ ଦ୍ୱାରା 2014ରେ ଗଠିତ ହୋଇଥିଲା। ଏହାର ରାଜଧାନୀ ହେଉଛି ହାଇଦ୍ରାବାଦ, ଯେଉଁଥିରେ ଚାରମିନାର ଏବଂ 16ତମ ଶତାବ୍ଦୀର ମସଜିଦ୍ ଅଛି। ଆମ୍ବ, କପା, ଆଖୁ ଏବଂ ତମାଖୁ ପରି ଫସଲ ତେଲେଙ୍ଗାନାରେ ଉତ୍ପାଦିତ ହୁଏ। ତେଲେଙ୍ଗାନା ରାଜ୍ୟର ବହୁ ସଂଖ୍ୟକ ଶିଳ୍ପ ଏବଂ ଅନେକ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି। ତେଲେଙ୍ଗାନାର ଜିଡିପି ହେଉଛି 8.43 ଲକ୍ଷ କୋଟି ଟଙ୍କା। ନମ୍ବର 6, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ହେଉଛି ଏକ ପୂର୍ବ ଭାରତୀୟ ରାଜ୍ୟ, ଯେଉଁଠାରେ ଏହାର ସୀମା ପ୍ରସିଦ୍ଧ ହିମାଳୟ ସୀମା ଏବଂ ବଙ୍ଗୋପସାଗରକୁ ସ୍ପର୍ଶ କରେ, ଯାହାର ନାମ ରାଜ୍ୟର ନାମରେ ନାମିତ। କୋଲକାତା ହେଉଛି ରାଜ୍ୟର ରାଜଧାନୀ। ପଶ୍ଚିମବଙ୍ଗରେ ମଧ୍ୟ ଭାରତର ସର୍ବାଧିକ ସାକ୍ଷରତା ହାର ରହିଛି। କୋଲକାତା ହେଉଛି ଭାରତର ସର୍ବ ପୁରାତନ ମେଟ୍ରୋ ସହର। ଏଠାରେ ମେଟ୍ରୋ 24 ଅକ୍ଟୋବର 1984ରେ ଆରମ୍ଭ ହୋଇଥିଲା। ଏହାର ଜିଡିପି ହେଉଛି 14.44 ଲକ୍ଷ କୋଟି ଟଙ୍କା। ନମ୍ବର 5, ଗୁଜୁରାଟ। ଭାରତର ଏହି ପଶ୍ଚିମ ରାଜ୍ୟର ଆୟର ମୁଖ୍ୟ ଉତ୍ସ ହେଉଛି କୃଷି ଏବଂ ଶିଳ୍ପ। ଗୁଜୁରାଟର ଅଲଙ୍ଗର ଭବନଗର ନିକଟରେ ବିଶ୍ୱର ସର୍ବବୃହତ ଜାହାଜ ବ୍ରେକିଂ ୟାର୍ଡ ଅଛି। ରିଲାଏନ୍ସ ପେଟ୍ରୋଲିୟମର ରିଫାଇନାରୀ ମଧ୍ୟ ଗୁଜୁରାଟର ଜାମନଗରରେ ଅବସ୍ଥିତ। ଗୁଜୁରାଟ ତମାଖୁ, ସୂତା କପଡ଼ା ଏବଂ ବାଦାମର ଏକ ପ୍ରମୁଖ ଉତ୍ପାଦକ ରାଜ୍ୟ। ଭାରତର ନିର୍ମିତ ମୋଟ ଔଷଧର ଏକ ତୃତୀୟାଂଶ ଗୁଜୁରାଟରେ ହିଁ ତିଆରି ହୁଏ। ଗୁଜୁରାଟର ଜିଡିପି ହେଉଛି 16.49 ଲକ୍ଷ କୋଟି। ନମ୍ବର 4, କର୍ଣ୍ଣାଟକ। କର୍ଣ୍ଣାଟକ ହେଉଛି ଭାରତର ଚତୁର୍ଥ ଧନୀ ରାଜ୍ୟ। ଏହା ଏକ ଏମିତି ରାଜ୍ୟ, ଯାହା ଦେଶର ଅନ୍ୟତମ ପ୍ରଗତିଶୀଳ ରାଜ୍ୟ ଭାବରେ ପରିଗଣିତ ହୁଏ। ଏହି ରାଜ୍ୟରେ କେତେକ ପ୍ରଭାବଶାଳୀ ଜିନିଷ ଜଡ଼ିତ, ଯାହା ରାଜ୍ୟକୁ ଏକ ଧନୀ ରାଜ୍ୟ କରିବାରେ ସାହାଯ୍ୟ କରେ। ଏହି ରାଜ୍ୟରେ ସାକ୍ଷରତା ହାର ସର୍ବାଧିକ। ଲୋକମାନେ ପଢ଼ାଲେଖା ହେବା କାରଣରୁ ଆର୍ଥିକ ବିକାଶରେ ରାଜ୍ୟକୁ ସାହାଯ୍ୟ ମିଳିଥାଏ। କର୍ଣ୍ଣାଟକକୁ ଭାରତର ସିଲିକନ୍ ଭ୍ୟାଲି ଭାବରେ ଜଣାଯାଏ। କର୍ଣ୍ଣାଟକ ହେଉଛି ଦେଶର ପ୍ରମୁଖ IT hub. ଏହି ରାଜ୍ୟରେ ଅନେକ ବନ୍ୟଜନ୍ତୁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ମନ୍ଦିର ଇତ୍ୟାଦି ଅଛି। ଏହାର ଜିଡିପି ହେଉଛି 16.65 ଲକ୍ଷ କୋଟି ଟଙ୍କା। ନମ୍ବର 3, ଉତ୍ତରପ୍ରଦେଶ। ଯଦି ଆମେ ଉତ୍ତରପ୍ରଦେଶ ବିଷୟରେ କହିବା, ତେବେ ଏହା ଭାରତର ସବୁଠାରୁ ଧନୀ ରାଜ୍ୟ ଗଣନାରେ ତୃତୀୟ ସ୍ଥାନରେ ଅଛି। ଏଠି ଆପଣ ଆଶ୍ଚର୍ଯ୍ୟ ହେବା ବିଲକୁଲ ଉଚିତ ନୁହେଁ, କାରଣ ଉତ୍ତରପ୍ରଦେଶ ହେଉଛି ଭାରତର ସବୁଠାରୁ ବଡ଼ ରାଜ୍ୟ ଏବଂ ଏହି କାରଣରୁ ଏହା ଧନୀ କରିବାରେ ସାହାଯ୍ୟ କରେ। ସାଧାରଣତଃ ଉତ୍ତରପ୍ରଦେଶରେ 20 କୋଟିରୁ ଅଧିକ ଲୋକ ବାସ କରନ୍ତି। ଏହା ବ୍ୟତୀତ ଯଦି ଆମେ ବିଧାନସଭା ବିଷୟରେ ଆଲୋଚନା କରୁ, ତେବେ ଉତ୍ତରପ୍ରଦେଶର ସର୍ବାଧିକ ସଂଖ୍ୟକ ସିଟ୍ ରହିଛି ଏବଂ ଏହାର ମୁଖ୍ୟ ସହର ଲକ୍ଷ୍ନୌ ଭାବରେ ଗଣାଯାଏ। ଏହାର ଜିଡିପି ହେଉଛି 17.05 ଲକ୍ଷ କୋଟି ଟଙ୍କା। ନମ୍ବର 2, ତାମିଲନାଡୁ। ଧନୀ ରାଜ୍ୟ ଗଣନାରେ ତାମିଲନାଡୁ ଦ୍ୱିତୀୟ ଧନୀ ରାଜ୍ୟ ଏବଂ ଏହାକୁ ଧନୀ କରିବା ପାଇଁ ଏହାର ଅନେକ କାରଣ ଉପରେ ନିର୍ଭର କରେ। ଏହା ଭାରତର ଦକ୍ଷିଣ ପୂର୍ବରେ ଅବସ୍ଥିତ ଏକ ରାଜ୍ୟ। ରାଜ୍ୟର ଜନସଂଖ୍ୟାର 50 ପ୍ରତିଶତରୁ ଅଧିକ ସହରରେ ବାସ କରନ୍ତି। ଏହା ସମଗ୍ର ଦେଶର ସହରୀ ଜନସଂଖ୍ୟାର 9.6%। ରାଜ୍ୟର ଜିଡିପିର 45% ସର୍ଭିସ ସେକ୍ଟର, 34% ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ 21% କୃଷି ରାଜ୍ୟର ଜିଡିପିରେ ଅବଦାନ ରହିଛି। ଏହାର ଜିଡିପି ହେଉଛି 19.43 ଲକ୍ଷ କୋଟି ଟଙ୍କା। ନମ୍ବର 1, ମହାରାଷ୍ଟ୍ର। ମହାରାଷ୍ଟ୍ର ଭାରତର ଏକ ପ୍ରମୁଖ ରାଜ୍ୟ ଭାବରେ ଗଣାଯାଏ। ଏହା ଭାରତର ସବୁଠାରୁ ଧନୀ ରାଜ୍ୟ। ଏହାର ଏକ କାରଣ ଅଛି। ଆପଣ ନିଶ୍ଚୟ ମୁମ୍ବାଇର ନାମ ବହୁତ ଥର ଶୁଣିଥିବେ, ଯାହା ମହାରାଷ୍ଟ୍ରର ଏକ ବଡ଼ ସହର ଭାବରେ ଗଣାଯାଏ, ଯାହା ଏକ ଆର୍ଥିକ କେନ୍ଦ୍ର ଭାବରେ ମଧ୍ୟ ବିବେଚନା କରାଯାଏ। ସେଠାରେ ବଡ଼ ବଡ଼ କମ୍ପାନୀ ଏବଂ ଇଣ୍ଡଷ୍ଟ୍ରିଜ୍ ଦେଖିବାକୁ ମିଳିଥାଏ। ମହାରାଷ୍ଟ୍ର ଏକ ଆର୍ଥିକ କେନ୍ଦ୍ର ହୋଇଥିବାରୁ ଏହା ଭାରତର ସବୁଠାରୁ ଧନୀ ରାଜ୍ୟ, ଯାହାର ଆଗମନ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ। ଏହାର ଜିଡିପି ହେଉଛି 28.18 ଲକ୍ଷ କୋଟି ଟଙ୍କା। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।